ବଦଳୁଛି ଯୁଗ, ବଦଳୁଛି ବିଜ୍ଞାନ। ପ୍ରତିଦିନ ବିଜ୍ଞାନ କିଛି ନା କିଛି ନୂଆ ତଥ୍ୟ ମଣିଷ ସାମ୍ନାରେ ରଖୁଛି। ତେବେ ଏଥର ଯେଉଁ ବିଜ୍ଞାନ ବା ନୂତନ ବୈଜ୍ଞାନିକ ପ୍ରଣାଳୀ ଆସିଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏଆଇ ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ସାରା ବିଶ୍ୱରେ ଏହାର ଉନ୍ନତିକରଣ ଚାଲିଛି। ଭବିଷ୍ୟତରେ ଏହା ମଣିଷ ପାଇଁ କେତେ ଲାଭଦାୟକ ଓ କ'ଣ ଏହି ଏଆଇ, ଚାଲନ୍ତୁ ଜାଣିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଏହାର ଉନ୍ନତିକରଣ ଚାଲିଥିବା ବେଳେ ଭବିଷ୍ୟତରେ ଏହାର ବ୍ୟବହାରକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଯଦି ବାସ୍ତବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାର୍ଯ୍ୟକାରୀ ହୁଏ, 300 ନିୟୁତ ଚାକିରି ବିପନ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇନ୍ଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ପକ୍ଷରୁ କୁହାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ନିଯୁକ୍ତି ବୃଦ୍ଧି ପାଇବ ଓ ପ୍ରଡକ୍ଟିଭିଟି ବଢ଼ିବ। ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଜାତି ଲାଗି ବିପଦ ସୃଷ୍ଟି କରିବ ବୋଲି କେତେକ ଆଶଙ୍କା ବ୍ୟକ୍ତ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରିବା ଲାଗି ଦାବି ମଧ୍ୟ କରାଯାଇଛି। ଏହି ଧରଣର ପ୍ରଶିକ୍ଷଣ ଅତି କମ୍ରେ 6 ମାସ ବନ୍ଦ କରିବା ଲାଗି ଦାବି କରିଛନ୍ତି ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ ଓ ଆପଲ୍ ସହ ପ୍ରତିଷ୍ଠାତା ଷ୍ଟିଭ୍ ୱୋଜ୍ନାକ୍ଙ୍କ ସମେତ ବହୁ ବ୍ୟକ୍ତି। ଏବେ ଏହି ଏଆଇକୁ ସୁପ୍ରିମକୋର୍ଟରେ ମଧ୍ୟ କାମ କରିବାକୁ ଅନୁମତି ମିଳିଥିବା ଜଣାପଡ଼ିଛି। କୋର୍ଟରେ ହେଉଥିବା ଶୁଣାଣି ଓ ମୌଖିକ ବିତର୍କର ପ୍ରତିଲିପିକୁ ନିଜ ୱେବସାଇଟ୍ରେ ଉପଲବ୍ଧ କରିବାକୁ ସୁପ୍ରିମକୋର୍ଟ ଲକ୍ଷ୍ୟ ରଖିଛନ୍ତି। ସେହି କାର୍ଯ୍ୟକୁ ସହଜ କରିବା ଲାଗି ଉପଲବ୍ଧ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ପାଇଁ ସୁପ୍ରିମକୋର୍ଟ ବିଡ଼ୁ ଆହ୍ୱାନ। ଏଆଇ, ମେସିନ୍ ଲର୍ଣ୍ଣିଂ ଓ ଡିପ୍ ଲର୍ଣ୍ଣିଂ ସମାଧାନ ଜରିଆରେ କୋର୍ଟ ଶୁଣାଣିର ଯେଉଁ ପ୍ରତିଲିପି ପ୍ରସ୍ତୁତ ହେବ ତାହାକୁ ବିଶେଷଜ୍ଞମାନେ ଦେଖି ସେଥିରେ ଥିବା ଭୁଲ ଭଟକା ଓ ଅସଙ୍ଗତିରେ ସୁଧାର ଆଣିବେ। ତାପରେ ସେହି ଲେଖାକୁ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ପୋଷ୍ଟ କରାଯିବ। ଲୋକମାନେ ଯେଭଳି ସହଜରେ ତାହାକୁ ଖୋଲିପାରିବେ ସେଭଳି ଫାଇଲରେ ପ୍ରତିଲିପିକୁ ଉପଲବ୍ଧ କରାଯିବ। ନିକଟରେ ବିଶ୍ୱ ଅର୍ଥନୈତିକ ଫୋରମ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଆଗାମୀ 5 ବର୍ଷରେ 14 ନିୟୁତ ଚାକିରି ସଙ୍କଟରେ ପଡ଼ିପାରେ। ଏହାର ମୁଖ୍ୟ କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କରୋନା ମହାମାରୀ କାରଣରୁ ଦେଶ ତଥା ବିଶ୍ୱରେ କମ୍ପାନୀ ଓ ଲୋକଙ୍କ କାର୍ଯ୍ୟସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଛି। ଏବେ ବିଶ୍ୱ ଅର୍ଥନୈତିକ ଫୋରମର ଏହି ରିପୋର୍ଟ ଚିନ୍ତାଜନକ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ଗାଳିଗୁଲଜ ଓ ଅନ୍ୟଙ୍କ ଟ୍ରୋଲିଂ ରୋକିବ ଏହି ଏଆଇ ଅଧିକୃତ ଆପ୍। ଏମିତିରେ ୟୁଜର୍ସକୁ ସୋସିଆଲ ମିଡିଆରେ ସୁରକ୍ଷିତ ରଖିବା ପାଇଁ ଏକ ନୂଆ ଉପାୟର ଚିନ୍ତା କରିଛନ୍ତି ୟୁକେର ଆଷ୍ଟନ୍ ୟୁନିଭର୍ସିଟିର ବୈଜ୍ଞାନିକ। ଏହି ଆପ୍ର ନାମ ରହିଛି ବୁଲ୍ ଷ୍ଟପ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।